बदल एनआईपक्षको निष्पत्ति अनलन परीक्षा आउने प्रकाश पाव विज्ञप्ति पूर्व अफलइन परीक्षा निष्पत्ति को विरोध छात्र छात्र गरिद गस्तले प्रधानमन्त्री नरेंद्र मोदी द्वितीय दिन दिनले द्विपाक्ष आलोचना सह हेबो अनेक चुक्ति स्वाक्षर गतकाली मुक्ति गतकालीक्तिोद्धा बलिदानको मन पके प्रधानमन्त्री

ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅସହାୟ ହେବ ଗ୍ରୀଷ୍ମ ପ୍ରବାହ ସୃଷ୍ଟି ହୋଇପାରେ ଅଂଶୁଘାତ ଜନିତ ସମସ୍ୟା ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ଏଥର ସମ୍ପୂର୍ଣ୍ଣ ଖବର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ କରୋନା ଶନିବାର ଟ୍ୱିଟ୍ କରି ଏ ନେଇ ସୂଚନା ଦେଇଛନ୍ତି ସଚିନ ପଜିଟିଭ୍ ଚିହ୍ନଟ ପରେ ହୋମ୍ କ୍ୱାରେଣ୍ଟିନରେ ରହିଛନ୍ତି ଲିଟିଲ୍ ମାଷ୍ଟର ଏହା ସହିତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ଡାକ୍ତରଙ୍କ ପରାମର୍ଶକ୍ରମେ ସମସ୍ତ ନିୟମ ଅନୁସରଣ କରୁଥିବା କହିଛନ୍ତି ଅନ୍ୟପଟେ ସଚିନଙ୍କ ପରିବାର ଲୋକେ ସୁରକ୍ଷିତ ଅଛନ୍ତି ସେମାନଙ୍କଠାରେ ସଂକ୍ରମଣର କୌଣସି ଲକ୍ଷଣ ନାହିଁ ପରିବାରର ସମସ୍ତଙ୍କର ଟେଷ୍ଟ କରାଯାଇଥିଲା କିନ୍ତୁ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ରହିଛି ତେବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ କରୋନା ପଜିଟିଭ୍ ଶନିବାର ଟ୍ୱିଟ୍ କରି ଏ ନେଇ ସୂଚନା ଦେଇଛନ୍ତି ନିଜେ ସଚିନ ତେନ୍ଦୁଲକର ପଜିଟିଭ୍ ଚିହ୍ନଟ ପରେ ହୋମ୍ କ୍ୱାରେଣ୍ଟିନ୍ରେ ସେ ରହିଛନ୍ତି ଏହା ସହିତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଡାକ୍ତରଙ୍କ ପରାମର୍ଶକ୍ରମେ ସମସ୍ତ ନିୟମ ମାନୁଥିବା ମଧ୍ୟ ସେ କହିଛନ୍ତି ଅନ୍ୟପଟେ ସଚିନଙ୍କ ପରିବାର ଲୋକେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ସେମାନଙ୍କଠାରେ କୌଣସି ଲକ୍ଷଣ ନାହିଁ ସେମାନଙ୍କର ମଧ୍ୟ କରୋନା ଟେଷ୍ଟିଂ କରାଯାଇଥିଲା କିନ୍ତୁ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ରହିଛି ରାଜ୍ୟରେ ଉପର ମୁହାଁ କରୋନାଗ୍ରାଫ୍ ଗତ ଚବିଶ ଘଣ୍ଟାରେ ରାଜ୍ୟରେ ଦୁଇଶହ ଦଶ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟିନ୍ରୁ ଶହେ ଚବିଶ ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମଣ ଛୟାଅଶୀ ଜଣ ରହିଥିଲେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଏକାବନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହିପରି ନୂଆପଡ଼ାରୁ ତେଇଶ କଟକରୁ ଉଣେଇଶ ବଲାଙ୍ଗୀର କଳାହାଣ୍ଡି ସୁନ୍ଦରଗଡ଼ ଷ୍ଟେଟପୁଲରୁ ବାର ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ରାଜ୍ୟରେ ପଜିଟିଭ୍ଙ୍କ ସଂଖ୍ୟା ତିନିଲକ୍ଷ

কোটি বার লক্ষ পঞ্চানবে হাজার তেইশ আক্রান্ত একটিভ কেস রয়েছে চারিলক্ষ বাউন্ন হাজার ছশ স ବଦଳିଲା ରାଉରକେଲା ନିଟ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନଲାଇନ୍ ପରୀକ୍ଷା କରିବାକୁ ରାଉରକେଲା ନିଟ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ହୋଇଛି ପରୀକ୍ଷା ସମୟ ଓ ତାରିଖ ପାଇଁ ଆଉଥରେ ପ୍ରକାଶ ପାଇବ ବିଜ୍ଞପ୍ତି ପୂର୍ବରୁ ଅଫ୍ଲାଇନ୍ ପରୀକ୍ଷା ନିଷ୍ପଭିକୁ ଛାତ୍ରଛାତ୍ରୀ ବିରୋଧ କରିଥିଲେ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବିରୋଧ କରିଥିଲେ ଛାତ୍ରଛାତ୍ରୀ ଏହା ସହ ସପ୍ତାହକ ମଧ୍ୟରେ କ୍ୟାମ୍ପସ୍ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି পশ্চিমবঙ্গ ও আসাম বিধানসভা নির্বাচনপ্রে পড়া ভোট প্রথম পর্চন পশ্চিমবঙ্গের তিরিশ ও আসামর সতচাশটি আসন ভোট গ্রহণ আরম্ভ হয়েছে চলিত নির্বাচন পশ্চিমবঙ্গের মোট সাত দশমিক তিন দুই কোটি ভোটর এক লক্ষ এক হাজার নশ ষোল নির্বাচনী বুথে ভোট দেবে তবে প্রথম পর্য়ে ତେସ୍ତରି ଲକ୍ଷରୁ ଅଧିକ ଭୋଟର ଶହେ ଏକାନବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ନିର୍ବାଚନ ଥିବା ଜିଲ୍ଲାମାନଙ୍କରେ ଛଅଶହ ଚଉରାଅଶୀ କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି ଏପ୍ରିଲ ଅଣତିରିଶ ମଧ୍ୟରେ ଆଠଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବ ଅନ୍ୟପକ୍ଷେ ମେ ଦୁଇ ତାରିଖରେ ଫଳାଫଳ ଆସିବ ସେହିଭଳି ଆସାମରେ ପ୍ରଥମ ପର୍ଯ୍ୟାୟରେ ବାର ଜିଲ୍ଲାର ସତଚାଳିଶ ଆସନରେ ସକାଳ ସାତଟାରେ ଭୋଟ୍ ଗ୍ରହଣ ଆରମ୍ଭ ହୋଇଛି ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ ପ୍ରଥମ ପର୍ଯ୍ୟାୟରେ ଏକାଅଶୀ ଲକ୍ଷ ନଅ ହଜାର ଆଠଶହ ପନ୍ଦର ଭୋଟର ଭୋଟ୍ ଦେବେ ଶହେ ଛବିଶ ଆସନ ବିଶିଷ୍ଟ ଆସାମ ବିଧାନସଭା ପାଇଁ ତିନି ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହେଉଛି ଆଜି ପ୍ରଥମ ପର୍ଯ୍ୟାୟ ଭୋଟ୍ ଥିବାବେଳେ ଏପ୍ରିଲ ଏକରେ ଦ୍ୱିତୀୟ ଏବଂ ଛଅରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି

ঝাড়গ্রামে রাজনৈতিক হিংসা দেখা গলা এবং আও গোটান অভিযোগ আসুচি বাঁকুড়া বাঁকুড়া জেলার মধ্যে বর্তমান যা অভিযোগ আসুচি টিএম সি রী মানে মা সানিটাইজর দেওয়া বাহানার ভোট টেম্পিং পা চেষ্টা করতে যা সেটার উত্তেজনা দেখা দিয়েছিল বর্তমান সময়ের তা আপডেট আপডেট রয়েছে অন্য প্রকার যা কহবা যদি আমি সকাল সাত রু বর্তমান দিন এগারোটা বাজিল এগারোটা মধ্যে ভোটর পরসেন্টেজ যদি আমি কথা কহা ভোটর পরসেন্টেজ এভরেজে আমি দেখা পশ্চিমবঙ্গের চৌদ দশমিক দুই আট পরসেঁট রয়েছে পাঁচটি জেলার অন্যপ্রকার যদি আমি কে প্রত্যেক জেলা ওয়াইজ যদি আমি যা আমার সূচনা রয়েছে জেলা ওয়াইজরে প্রথমে আরম্ভ করা যা রয়েছে বাঁকুড়ার অঠর দশমিক তিন ছাড়গ্রামে ষোল দশমিক পশ্চিম মেদিনাপুরে ষোলো দশমিক সাত পাঁচ পূর্ব মেদিনাপুরে দশমিক সাত শূন্য এবং পুরুলিয়ার তে দশমিক ন সাত যদি আমি সবুঠ কথা কে বাঁকুড়ে বর্তমান ভোটর হার অধিক রয়েছে এবং যেভাবে আবে এই যে দৃশ্য দেখুত এই দৃশ্য হাওছে এগ্রার এক নির্বাচন মণ্ড নির্বাচন যে রয়েছে বোথ ক্যাম্প্র দৃশ্য যে বিজেপি ভার্সেস টিএম র পুরা কান্টকে টকর চালছি লোক মানে সে মত সাব্যস্ত করুক কি পশ্চিমবঙ্গ ভাগ্য নির্ধারণ করব এবং আমি জাঁয়া চাইবু যে লোক মানে ভোট দেবেন লাইন রে ছিডাইছেন এবং সানিটাইজ করা উচিত তবে সেটার এটা যদি আমি বিভিন্ন বুথ মানক বুলিলু যে ভোট দেওয়াপা লাইন্রে ছড়া হয়েছেন চিময় সে আমি প্রতিক্রিয়া নিয়ে কিন্তু এই যে বুথ মিডিয়া পর্সন কু যেহেতু এটা সেনসিটিভ বুথ রয়েছে মিডিয়া পর্সন কু সব পচাশ ফুট দূরের অলাউ করাছি ভিতরক অলাউ করা যায় যে বাহুচার সে আমি প্রতিক্রিয়া নেওয়া চাইবা কেউভাবে অনুভূতি লা চলিত নির্বাচনক নেই তবে কুয়া যাই যেভাবেভাবে পূর্বর অনুমান করা যা টিএমসি তার সেই গুন্ডাগর্দি আরম্ভ করেছি বর্তমান যা আমাকে সূচনা রয়েছে এবং তাকু অন্য প্রকার যদি কে সেই যে বাঁকুড়া যে রয়েছে সে বাঁকুরার

ବାଂଲାଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହେଉଛି ତାଙ୍କର ବାଂଲାଦେଶରେ ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ दु, दुई आज द्विपाखिक आलोचना सह अनेक चुक्ति स्वाखर हवार गतकाली मुक्ति जोद्धा बलिदानको मन पकैले प्रधानमन्त्री आज अनेक कार्यक्रमले सामेल जाँदा सिधासल दृश्य आपुङ्लादेश बर्तमान प्रधानमन्त्री नरेन्द्र मोदी रही रहे द्विपाखिक आलोचना हेर्नु अनेक चुक्ति स्वाखर हे बाङ्लादेश सहित भारत बांग्लादेश बांगलादेश गस्तने प्रधानमंत्री नरेंद्र मोदी रही ये समस्त भारतीय उपस्थापना को वर्तमान प्रतिफलित कारण जेहेतु तो भारत प्रधानमंत्री नरेंद्र मोदी सेठारे उपस्थित रही सेठारे बांग्लादेश प्रधानमंत्री सहित जे सब बर्तमान कार्यक्रम देबे ये वास्तविक भाव दुई देशर जो बंधुता रही आहरी दृढ़ीभूत कर घटर पूरा स्पष्ट जनापड़ी ଆସିବା ପରବର୍ତ୍ତୀ ଖବରକୁ ଫାଣ୍ଡି ଅଧିକାରୀଙ୍କ ନିର୍ଯାତନା ସହି ନ ପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ କଟକ ଭଦ୍ରକେଶ୍ୱର ଫାଣ୍ଡି ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା ଯାହାକୁ ନେଇ তাার জাস্তা অবরোধ করেছেন গত কোটি তার মহাঙ্গা থানা ভদ্রেশ্বর ফাঁডি অধীনে গোপালপুর পঞ্চায়েত নয়গুয়া গ্রাম অষ্টম শ্রেণী ছাত্রী নিখোঁজ ঘটনা পুলিশ গত চব্বিশ তারিখে সেই গাঁর বীরবর সাউ পুয়া কলা কার সাং ঘর উঠাই পচরা উচরা ମାଡ ମାରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏହା ସହ କଳାକାରଙ୍କ ପରିବାର ଲୋକେ କହିବା ଅନୁଯାୟୀ ପୋଲିସ ନିଖୋଜ ଯୁବତୀଙ୍କୁ ଖୋଜିବା ପାଇଁ କେନ୍ଦ୍ରାପଡା ନେଇଥିଲେ ଏବଂ ଯୁବତୀଙ୍କୁ ପାଇବା ପରେ କଳାକାରଙ୍କୁ ଛାଡି ଦେଇଥିଲେ ପୋଲିସ ଅଧିକାରୀ ଥାନାରୁ ଫେରିବା ପରେ କଳାକାରଙ୍କ ମାନସିକ ସ୍ଥିତି ଭଲ ନଥିଲା ପୋଲିସର ଅତ୍ୟଧିକ ନିର୍ଯାତନା ସହି ନ ପାରି କଳାକାର ଘରଠାରୁ ଦୁଇଶହ ମିଟର ଦୂରରେ ଥିବା ବିଲ ମଝିର ଏକ ଗଛରେ ରଶୀ ଲଗାଇ ଆତ୍ମହତ୍ୟା କରିଥିଲେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା ମୋ ସ୍ଵାମୀ କି ଡକେଇକିରି ଥାନାକୁ ନେଇ ବାଡ଼ାବାଡ଼ି କରି ରକ୍ତା କରି ଘରକୁ ପଠାଇଦେଲେ ଭଦ୍ରେଶ୍ୱର ଫାଣ୍ଡି ମୋ ସ୍ଵାମୀ ଆତ୍ମହତ୍ୟା କରିଛନ୍ତି କେବଳ ମୁଁ ପୁଲିସ ଦାୟୀ କରି ମୋ ବାପାଙ୍କୁ ପୋଲିସ ମାନେ ମାରି ଦେଇଛନ୍ତି ଯେଉଁ ବିନା କାରଣରେ ମୋ ବାପା ମୋ ବାପାଙ୍କୁ ମାରି ଦେଇଛନ୍ତି ମୋ ବାପାଙ୍କୁ घर <us> आसिक नर्मालले डाकिरी कि गले थ अत्याचार कि माड घर सोधा गाडी गरि आणिक घर पछि छाडिले छाडबारु मे म माड गाडी शैवा अपेक्षा मरिसप दौड़ गछडदेखि मरिगले सि गोटे निरीह पिला साधारण पुलिस पिला, जो मनसिक शारीरिक शारी देला সেইটো সেই নকৰাৰি আত্মহত্যা কৰিছে যিহেতু সি গলে পোৰৰ ৰোষ কৰিব যায় ৰোষ কৰি আনিলে তাৰ চুলি জলে তাৰ গোটেই বৰ্তমান তাৰ স্ত্ৰী গোটেই অঁ আৰু দুইটা নাবিকা ঝিয় অৰ্থে আমি চাহছোঁ সেই তিনিজনৰ কেমি ক'ম ৰহবে সম্পৃক্ত ফাণ্ডি অধিকাৰী আৰু কাংকি না তাক মিথ্যা এই কেছ্ৰ তফা সেই ইয়ে দোষী সাব্যস্ত কলে যা দিয়ে মানসিক নিৰ্যাতন পাই রেবী ছাত্রী ঝরাফুল মৃত্যু ঘটনা কু পুরা দুই মাঠে পুলিশ জানুয়ারি সত্যি কুয়াখিয়া থানা অন্তর্গত মূলপাড় ঝরাফু নায়কদেহ ପୋଲିସ ମୃତଦେହ ଉଦ୍ଧାର କରିବା ପରେ ସିସିଟିଭି ଆଧାରରେ ଆରମ୍ଭ କରିଥିଲା ଛାନଭିନ୍ ତେବେ ଗୋଟିଏ ଦିନ ପରେ ଏୟାରଫିଲ୍ଡ ଥାନାରେ ରାକେଶ ସ୍ୱାଇଁ ଆତ୍ମସମର୍ପଣ କରିବା ପରେ ଅନ୍ୟ ଅଭିଯୁକ୍ତକୁ ଖୋଜିବା ପାଇଁ ପୋଲିସ ତନାଘନା ଚଳାଇଛି ତେବେ ଅନ୍ୟ ଅଭିଯୁକ୍ତ ଶେଖରଙ୍କୁ ପୋଲିସ ଖୋଜିବାରେ ବିଫଳ ଥିବାବେଳେ ଏବେ ତଦନ୍ତକାରୀ ଅଧିକାରୀ ରାଜ୍ୟ ବାହାରେ ଖୋଜାଖୋଜି କରୁଥିବା ସୂଚନା ମିଳିଛି ଶେଖର ନିଜର ମୋବାଇଲକୁ ବନ୍ଦ ରଖିଥିବାରୁ ପୋଲିସ ଶେଖର ପାଖରେ ସହଜରେ ପହଞ୍ଚି ପାରୁନାହିଁ ଏବଂ ଏଥିପାଇଁ ପୋଲିସକୁ ନାକେଦମ୍ ହେବାକୁ ପଡୁଛି ସେପଟେ ଚାର୍ଜସିଟ୍ ଦାଖଲ ଅବଧି ଆଉ ଦୁଇ ମାସ ବାକି ରହିଛି

ଗିରଫ କରିବା ପାଇଁ ତାକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତକାରୀ ଅଫିସର ଜୋରଦୋର ଉଦ୍ୟମ କରୁଛନ୍ତି ତାର ପସିବୁଲ୍ ହାଇଡ଼ ଆଉଟ୍ ସବୁ ପୋଲିସ୍ ମଧ୍ୟ ତା ଘରକୁ ପୋଲିସ ତାଙ୍କ ଘରକୁ ଯାଇଛନ୍ତି ତା'ର ପସିବୁଲ୍ ହାଇଡ଼ ଆଉଟ୍ ଖୋଜୁଛନ୍ତି କିନ୍ତୁ ସେ ଫେରାର୍ ହେଇଯାଇଛି କୌଣସି ଜାଗାରେ ମିଳୁନାହିଁ ବିଶେଷ କରି ତାପରେ ସେ ବର୍ତ୍ତମାନ ତା'ର ରେଜିଷ୍ଟର୍ଡ଼ ମୋବାଇଲଟା ୟୁଜ୍ ନ କରୁଥିବାରୁ ତାକୁ ଧରିବା ଟିକିଏ କଷ୍ଟକର ହେଇଯାଇଛି ତେଣୁ ଯାହା ମୋ ପାଖରେ ଖବର ଅଛି ଯେ ପୋଲିସ ତାକୁ ତଦନ୍ତକାରୀ ଅଧିକାରୀ তাঁক গিরফা যৎপরনাশি চেষ্টা করু বিভিন্ন তার আশঙ্কা বিভিন্ন সম্ভাব্য জায়গায় তাকে খোঁজা চেষ্টা করছেন আহলে আপনার যে চার্জশিট চার্জশিট দাখল করা সময় হয়ে নি চার্জশিট পুলিশ দাখল করবে আইন অনুসারে অহে কোড়ি দিন পুর পুলিশ তদন্ত মানে তদন্ত চার্জশিট সারি চার্জশিট সবমিট করবে নচেত যদি শহে কোড়ি দিন ভিতরে চার্জশিট নদি সে আসামি যে জেল হাজতের যে রাকেশ ক্লেম করি মতো বেল দিয়া যাও। তেমন পুলিশ এ বিষয়ে ভারি কনস তে সে নিশ্চিত ভাবে শহে কোটি দিন বাকি থাক যে চার্জশিট দাখল করবে চার্জশিট দাখল করা এইটা হচ্ছে গোটে লিমিটেসন আইন অনুসারে তা পূর্বু যদি অন্য আসামি ধরা পড়ি থাকে তাহলে ভাবুচি বোধে চার্জশিট দাখল হয়ে থাকে কি কোণ आओ तेनु बर्तमान सम्मो अच्छी चार्शीर दाखल करिया पाई जदि सहे कुड़ी दिन पुल्बुरू अन्या आसामी जे तारा कुवा अक्युज धरा पड़े ताले मध्योग सहे दिन भितर तेरे चार्शीर दाखल ही पारी ସମ୍ବଲପୁର ବୋର୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି ଗୁରୁତରଙ୍କୁ ବୋର୍ଲା ଭୀମସାରରେ ଚିକିତ୍ସା କରାଯାଉଛି ପ୍ରାପ୍ତ ସୂଚନା ଅନୁଯାୟୀ ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଅଞ୍ଚଳର ସୌରଫ ଅଗ୍ରୱାଲ ତାଙ୍କ ସ୍ତ୍ରୀ ନେହା ଅଗ୍ରୱାଲ ମା ମଞ୍ଜୁଲତା ଅଗ୍ରୱାଲ ସାତ ବର୍ଷର ପୁଅ ରିତ୍ ଅଗ୍ରୱାଲ ନଅ ବର୍ଷର ଝିଅ ରୀତିକା ଅଗ୍ରୱାଲ ଓ ପଡ଼ୋଶୀ ବନ୍ଧୁଙ୍କ ସ୍ତ୍ରୀ ପୂଜା ଶର୍ମାଙ୍କ ସହିତ ଝାରସୁଗୁଡ଼ା ଶ୍ୟାମ ମନ୍ଦିରକୁ ଦର୍ଶନ ନିମନ୍ତେ ଯାଇଥିଲେ ସେଠାରୁ ଦର୍ଶନ ସାରି ନିଜର ଇକୋ ସ୍ପରେ ଘରକୁ ଫେରୁଥିବା ସମୟରେ ଶାସନ ରେଙ୍ଗାଲି ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ଫଳରେ ସମସ୍ତେ ବାଲେଶ୍ୱର ଓ ନୀଳଗିରି ପୋଲିସକୁ ସଫଳତା ଶିଆଡିମାଳ ଅଞ୍ଚଳରେ ଥିବା ଚୋରା ମଦ ଭାଟିରେ ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ସ୍କ୍ୱାର୍ଡ ଚଢାଉ କରିଛି ଚଢାଉ ସମୟରେ ଘଟଣାସ୍ଥଳରୁ ଦଶ ହଜାର ଲିଟର ପୋଜ ସହ ବିପୁଳ ପରିମାଣର କାଠ ମଦ ରନ୍ଧା ସାମଗ୍ରୀ ଜବତ ହୋଇଛି ମଦ ମାଫିଆମାନେ ଏଭଳି ଚଢ଼ାଉ ଦେଖି ଛତ୍ରଭଙ୍ଗ ଦେଇଛନ୍ତି ବହୁଦିନ ଧରି ଏଭଳି ଚୋରା ମଦଭାଟି ଚାଲୁଥିବା ବେଳେ ବାଲେଶ୍ୱର ଏସ୍ପି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଜମି ମାଲିକଙ୍କୁ ମଣାନ୍ତକ ଆକ୍ରମଣ ଥାନାର ଆଶ୍ରୟ ନେଲେ ପରିବାର ଲୋକେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚାଟିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା ସୂଚନା ଅନୁସାରେ ଅମିଲା ମଣ୍ଡଲ ନିଜର ଦୁଇ ପୁଅକୁ ନ ଜଣାଇ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ବିକ୍ରି କରିଦେଇଛନ୍ତି ଯାହାକୁ ନେଇ ଅମିଲାଙ୍କ ଦୁଇ ପୁଅ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଗତକାଲି ବ୍ୟବସାୟୀ ଜଣକ ଜମିରେ ଜେସିପି ଲଗାଇ କାର୍ଯ୍ୟ କରୁଥିବା ବେଳେ ଅମିଲାଙ୍କ ଦୁଇ ପୁଅ ବିରୋଧ କରିଥିଲେ ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ପରେ ଦୁଇ ଭାଇ ଡାବଗାଁ ଥାନାରେ ଏତଲା ଦେଇଛନ୍ତି କିନ୍ତୁ ଡାବୁଗାଁ ଥାନା ଏତଲା ପାଇବା ପରେ ଘଟଣା ଘଟଣାସ୍ଥଳକୁ ନ ଯାଇ ତଦନ୍ତ ନ କରି ଚୁପ୍ ରହିଥିବା ଅଭିଯୋଗ ହୋଇଛି ଆମର ବାପାଙ୍କର ପୂର୍ବ ସରକାରୀ ଦେଇଥିବା ଜମି ଛଅ ଏକର ସତେଇଶ ସେଣ୍ଟ ଜମି ଥିଲା ସେ ଜମି ମଧ୍ୟରେ ଆମ ବାପା ମରିଗଲା ପରେ ଆମ ମା ତା ନାଁରେ ପଟା କରି ନେଇଥିଲେ ଆମ ଅଜଣତାରେ ଆଉ ସେ ବର୍ତ୍ତମାନ ସେ ସେହି ଜମି ଭିତରୁ ପଚାଶ ସେଣ୍ଟ ଜମି ଅନ୍ୟ ଲୋକଙ୍କୁ ବିକ୍ରି କରିଦେଇଛନ୍ତି ଆଉ ସେ ଯିଏ କିଣିଛନ୍ତି से चित्तरञ्जन ढाली आम मायस हौ चाहिँ पचास रुपियाँ तर मनसिक सन्तुलन ठिक नै तपाईँको पैसापत्रि पचास सेन्ट पटा पटाकरी नै आम दुई भाई आम फ्यामिली कि जाने आउँ पटाको नैक सि जबरदल आम पाख्या आसुन्छ आमे जाणिक सिभ सु सुट गरिचु सही सिभ सु सुटि तलस बालाको नै आमु धम्काउँछ बारम्बार को आसु टचर गर् আউ আমি যেতবে জমি পাখে যাই মনা করুচ এটি আসুন বলি কি তাঁকি মারধর করুচার আউ পুলিশ বি আমি ডাকি কি ধমকাউন্ট বিপুল জবত করা গঞ্জেই র্যাকেট ঠাব করেছে কন্ধমাল বালিগুড়া পুলিশ বালিগুড়া পুলিশ পক্ষ কুটিকিয়া রাস্তায় পেট্রোলিং চাল পেট্রোলিং সময় बकारी मुंडा गारो ऐसे समस्त गंजे जब्त करी पुलिस घटनास्थल रे दुर्जनों को पुलिस काबू करी थी तीन जनों चंपट मरी थीले जब्त गंजे रोजना प्राय चारिसाह 50 के जी 800 ग्राम है पर एने थाना रे का मामला रुचो करीबा सह गिराव भविष्यकतं को कोर्ट चालान करी पुलिस ଗୋଠ ଖଣ୍ଡିଆ ହୋଇ ଜନବସତି ମୁହାଁ ହେଲା ହାତୀଛୁଆ ବାଲେଶ୍ୱର ବସ୍ତା ବ୍ଲକ ବେଣ୍ଟପୁର ଗ୍ରାମକୁ ଛୁଆ ହାତୀ ପଶି ଆସି ନ ପାରିବା ସହିତ କିଛି ଗଛ ନଷ୍ଟ କରିଛି ତେବେ ଜଙ୍ଗଲ କ୍ଷୟକ୍ଷତି ପାଣି ଓ ଖାଦ୍ୟ ଅଭାବ ପାଇଁ ଜନବସତି ମୁହାଁ ହେଉଛନ୍ତି ହାତୀପୋଲ ତେବେ ଖବର ପାଇ ବନ ବିଭାଗର ଗାଁରେ ପହଞ୍ଚି ହାତୀଟିକୁ ଜଙ୍ଗଲ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି